ଗଳ୍ପରେ ଅଳ୍ପ ବିଷୟ ହତାଶ ମନ। ଶୀତ ଦିନ ସଞ୍ଜ ନଇଁ ଆସିଲାଣି। ବିଲୁଆଟିଏ ଭୋକରେ ଆଉଟୁ ପାଉଟୁ ହେଉଥାଏ। କ'ଣ ଖାଇବ ଭାବି ଏଣେ ତେଣେ ଚାହୁଁଥାଏ। ପାଖରେ ଥିବା ଅଙ୍ଗୁର କିଆରୀ ଉପରେ ତାର ନଜର ପଡ଼ିଲା। ଭାଡ଼ି ଉପରେ ଥୋଲା ଥୋଲା ଅଙ୍ଗୁର ପାଚିକି ଝୁଲୁଥାଏ। ଅଙ୍ଗୁର ଦେଖି ବିଲୁଆର ପାଟିରୁ ଲାଳ ବୋହିଲା। ଭାଡ଼ି ଗୁଡ଼ାକ ଅତି ଉଚ୍ଚ। ବିଲୁଆ ଭାବିଲା ତାର ଆଜି ଭଲ ଭୋଜନଟାଏ ହବ। ସେ ପାଟିରେ ଅଙ୍ଗୁର ଧରିବାକୁ ଉପରକୁ ଡେଇଁଲା। ମାତ୍ର ଏତେ ଉଚ୍ଚକୁ ତାର ମୁହଁ ପାଇଲା ନାହିଁ। ଡେଇଁ ଡେଇଁ ସେ ହାଲିଆ ହୋଇଗଲା। ଶେଷରେ ସେ ଭାବିଲା ଡେଇଁବାଟା ବୃଥା। ତେଣୁ ସେ ବଡ଼ ପାଟିରେ ଚିଲେଇକି କହିଲା, ଛି ଛି, ଅଙ୍ଗୁର ଗୁଡ଼ାକ କି ଖଟା, ସେଗୁଡ଼ା କିଏ ଖାଇବ? ହତାଶ ମନରେ ସେ ଚାଲିଗଲା। ମନେ ରଖ, ଚେଷ୍ଟା କର, ଫଳ ନ ମିଳିଲେ ଦୁଃଖ କର ନାହିଁ।